ମୋତେ ନା ଯେଉଁ ଜିରା ପିଠଉ ଦେଇକି ବାଇଗଣର ତାୱା ଭଜା ହୁଏ, ସେଇଟା ବହୁତ ଭଲ ଲାଗେ। କିନ୍ତୁ ଯେତେବେଳେ ମୁଁ ଓଡ଼ିଶା ଛାଡ଼ିକି, ଘର ଛାଡ଼ିକି ବାହାରେ ଯାଇକି ରହିଲି, ଦେଖିଲି କି ସେଇଠି ତ ଏତେ ଖାସ୍ ବାଇଗଣ ମିଳୁନି। ଆଉ ଦ୍ୱିତୀୟ କଥା ହେଲା କି ଯଦି ଆପଣଙ୍କୁ ସେଠିକା ବାଇଗଣ ଆପଣ ନେଇକି ବନେଇଲେ ବି ସେଇ ଟେଷ୍ଟ ବି ଆସିବନି। ଆଉ ଗୋଟେ କଥା ହେଲା କି ଆପଣଙ୍କର ମା' ନାହାନ୍ତି କି ଆପଣଙ୍କୁ ଗରମ ଗରମ ଭାଜିକି ଦେଇଦେବେ ଆଉ ଆପଣ ଖାଇଦେବେ। ତାପରେ ନା ଧୀରେ ଧୀରେ ମୁଁ ଏମିତି ଆଳୁ ବାଇଗଣର ତରକାରୀ କିମ୍ବା ବେସର, ଏସବୁ ଆଇଟମ୍ କରିବା ଷ୍ଟାର୍ଟ କଲି। ତ ଆଜି ମୁଁ ଏଠି ଆଳୁ ବାଇଗଣ ତରକାରୀ ବନଉଥିଲି, ତ ଭାବିଲି କି ଆପଣଙ୍କ ସହିତ ସେୟାର କରେ। ଏଠି ମୁଁ ଆଉ ଗୋଟେ କଥା କହିବି କି ମୁଁ ନା ଯେତେବେଳେ ଘରକୁ ଆସେ ଆଉ ମୁଁ ବାଙ୍ଗଲୋର ରିଟର୍ନ କରେ, ତ ସେଇ ଟାଇମ୍ରେ ଏମିତି ବହୁତ ଟାଇମ୍ ହେଇଛି କି ମୁଁ ଗୋଟେ ଟ୍ରଲିରେ ମାନେ ବାଇଗଣ, ପୋଟଳ ଏଇସବୁ ବି ମୁଁ ନେଇକି ଯାଇଛି। ଯେଉଁମାନେ ବାହାରେ ରହୁଥିବେ, ସେମାନେ ଏଇ କଥାରେ ମୋ ସହିତ ନିହାତି ରିଲେଟ୍ କରିବେ। ଏବେ ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ କି ଆପଣଙ୍କୁ ବାଇଗଣର କେଉଁ ରେସିପିଟା କରିକି ଖାଇବା ପାଇଁ ବହୁତ ଭଲ ଲାଗେ।